हेलो गाइस, वेलकम टू माय चैनल। मु सुश्री आपण मन को स्वागत करछि मो चैनल ब्लास्कल सुश्री को। तबे आज होइ छै खुदुरुकुनी पूजारा शेष पाळी। आज हमें 3टा उठि आइछु। आज जल्दी जिबार छै काहेकि ना पाखो गा पिला सब जल्दी आसी फुल नै जेउ छथि, सेति में आसी कि पिला माने हम गाँव जल्दी डाकि छथि जे 3टा बजि जेबे। तो मो 4टा रे अलार्म दे दिली, आज जल्दी जिबु सब, सेति में आज हमें उठि जाउ छै एबे। तबे चलन त छुवा देरी न करै आज रो वीडियो को आरंभ करिवा। अंधार अच्छे मशाणी पाखे पड़ गए तो से जाए सका तीन टू उठी जाइलु पाख गाँ को फूल तोलिया सेठ तोलिकी एवं जा मान फुल तोड़े गए कमी लगे बट चल हाली आ Thank you.
ତେବେ ଏବେ ଆମେ ଯାଉଛୁ ଗାଁ ପୋଖରୀ କୂଳକୁ ବାଲୁକା ପୂଜା କରିବା ପାଇଁ। ତେବେ ବାଲୁକା ପୂଜା କରିବା ପାଇଁ ଆମର ଆବଶ୍ୟକ ହୁଏ ସାତଟି କାକୁଡ଼ି ପତ୍ର, ସାତଟି ଜହ୍ନି ପତ୍ର, କଳା ବଜୁରୀ, ଧଳା ବଜୁରୀ, ବାଉଁଶର ଦାନ୍ତ କାଠି, ବାଉଁଶ ପତ୍ର, ତା ସହିତ ସାରୁ ଗଛ, କିଛି ଫୁଲ, କଳା ସିନ୍ଦୁର ଆଉ ଚନ୍ଦନ, ତା ସହିତ ଭୋଗ ଲଗାଇବା ପାଇଁ ଭୋଗ, କିଛି ଧୂପ ଆଉ ଦୀପ। ପ୍ରଥମେ ପୋଖରୀ ଭିତରୁ ମାଟି ଆଣି ଏମିତି ବାଲୁକା ସ୍ଥାପନ କରାଯାଏ। ତାପରେ ତା ମଝିରେ ଗୋଟେ କଦଳୀ ଗଛ ପୋତାଯାଏ। ତ ଆମର କଦଳୀ ଗଛକୁ ଗାଈ ଖାଇଦେଇଥିଲା, ସେଥିପାଇଁ ଆମେ ଆଉ ଗୋଟେ କଦଳୀ ଗଛ ଆଣିକି ପୋତୁଛୁ। ତେବେ ତାପରେ ଅଣାଯାଇଥିବା ଗଛ ସବୁ ଯେମିତିକି କଳା ବଜୁରୀ, ଧଳା ବଜୁରୀ, ବାଉଁଶ ଦାନ୍ତ କାଠି, ବାଉଁଶ ପତ୍ର, ଏଗୁଡ଼ାକ ସବୁ ସେଇ ବାଲୁକାରେ ପୋତାଯାଏ। ବାଲୁକାରେ ପୋତି ସାରିଲା ପରେ କାକୁଡ଼ି ପତ୍ର ଆଉ ଜହ୍ନି ପତ୍ରରେ ଚାରିପଟେ ସଜାଇ ଦିଆଯାଏ। ଫୁଲରେ ସୁସଜ୍ଜିତ କରିସାରିଲା ପରେ କଳା ସିନ୍ଦୁର ଲଗାଇ ଦିଆଯାଏ। ହଳଦୀ ପାଣିରେ ଗାଧୋଇ ସାରିଲା ପରେ ଧୂପ ଦୀପ ଅର୍ପଣ କରାଯାଇ ଭୋଗ ଲଗାଇ ପୂଜାକୁ ଶେଷ କରାଯାଏ।
ସନ୍ଧ୍ୟା 7:00 ବାଜିଯାଇଛି। ଆମେ ଏବେ ପୂଜା ଆରମ୍ଭ କରିବା ପାଇଁ ଯାଉଛୁ। ପ୍ରଥମେ ମାଆଙ୍କୁ ସ୍ଥାପନ କରି ମାଆଙ୍କ ଆଖିରେ କଳା ମଥାରେ ସିନ୍ଦୁର ଲଗାଇ ଦିଆଯାଏ। ଢିଙ୍କିରେ କଳା ସିନ୍ଦୁର ଲଗାଇବା ସହିତ କଳସକୁ ମଧ୍ୟ ପୂଜାର୍ଚ୍ଚନା କରାଯାଏ। ପରେ ମାଆଙ୍କୁ ଧୂପ ଦୀପ ଝୁଣା ଦେଇ ଆବାହନ କରାଯାଏ। ଆଣିଥିବା ଭୋଗ ସବୁ ମାଆଙ୍କ ପାଖରେ ଲଗାଯାଇ ପୂଜା ଆରମ୍ଭ କରାଯାଏ। ବହି ପଢ଼ା ସରିଲା ପରେ ଧୂପ ଦୀପରେ ମାଆଙ୍କର ଆରାଧନା କରାଯାଏ। ଭୋଗ ଲଗାଯାଏ। ପୂଜାକୁ ସମାପ୍ତ କରାଯାଏ।